ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘର ଆଜି ବାର୍ଷିକ ସାଧାରଣ ବୈଠକ ମାଳପୁରା ଗ୍ରାମ ମନ୍ଦିର ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଖଣ୍ଡ ଅଧୀନରେ ଥିବା ଚାରୋଟି ବ୍ଲକରୁ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ବେଳେ ମାଲପୁର ଗ୍ରାମର ବରିଷ୍ଠ ନାଗରିକ ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ରାଉତ ବୃକ୍ଷ ରୋପଣ କରି ବୈଠକର ଶୁଭାରମ୍ଭ କରିଥିଲେ। ତେବେ ଏହି ବୈଠକରେ ସଂଘର କିଛି ନୂତନ ସଦସ୍ୟ ଯୋଡ଼ି ହୋଇଥିବା ବେଳେ ସର୍ବସମ୍ମତି କ୍ରମେ ସଂଘର ନୂତନ ପରିଚାଳନା ସଦସ୍ୟ ଚୟନ କରାଯାଇଥିଲା। ତେବେ ସଂଘ କିପରି ଆଗକୁ ବଢ଼ିବ ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। କ୍ରମେ ସଂଘର ନୂତନ ପରିଚାଳନା ସଦସ୍ୟ ଚୟନ କରାଯାଇଥିଲା। ତେବେ ସଂଘ କିପରି ଆଗକୁ ବଢ଼ିବ ସେ ନେଇ ବୈଠକର ବିସ୍ତୃତ ଆଲୋଚନା ହୋଇଥିଲା। ପରଜଙ୍ଗରୁ ଦୁଃଖ ବନ୍ଧୁଙ୍କ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ।